মালকানগি জেলা বিজেপি পক্ষর মুখ্যমন্ত্রী ইস্তফা দাবি গণবিক্ষোভ সহ কার্যালয় কার মালকানগি জেলা ভারতীয় জনতা পার্টি পক্ষর মুখ্যমন্ত্রী ইস্তফা দাবি গণবিক্ষোভ করা সহ মালকানগি জাল্যালয় ঘেরাও করেছেন প্রথমে বস্টাণ্ডার মুখ্য রাস্তা জিলাপাল কার্যালয় পর্যন্ত বিভিন্ন প্রকার নারা যথা ওডিশন সরকার চলব না সরকার ইস্তফা দিতু ନବଦାସ କେସ୍ ସିବିଆଇ ତଦନ୍ତ କରୁ ଭଳି ନାରା ଦେବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ନିମାଇଚନ୍ଦ୍ର ପାଲ ଜିଲ୍ଲା ସାଧାରଣ ସମ୍ପାଦକ ମାଣିକଲାଲ ଚକ୍ରବର୍ତ୍ତୀ ଓ ଗଙ୍ଗାଧର ସୋଡ଼ି ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚାର ସମ୍ପାଦକ ଜଳନ୍ଧର ନାୟକ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆାମି विधायक प्रतिनिधि नवघन लोकै जिल्ला जुव मोर्चा सभापति भवानी शङ्कर मुखर्जी जिल्ला अनुसूचित जनजाति जनजातिर मोर्चा सभापति बनमाली बर्जा जिल्ला एससी मोर्चा सभापति उत्तम राई जिल्ला कृषक मोर्चा सभापति विजय बैरागी जिल्ला जाओिसि मोर्चा सभापति विजय महारणा जिल्ला महिला मोर्चा सभानेत्री देवी माढी एक्स जिल्ला सभापति गुरुचरण महान्ती राज्य कार्यकारिणी सदस्य सामल सुनानी ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସର୍ଜୁ ସରକାର ପୂର୍ବତନ ବିଧାୟକ ପ୍ରଥି ପଦୁମାଝି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁଶ ତାତି ଜିଲ୍ଲା ଯୁବମୋର୍ଚ୍ଚାର ଦୁଇ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ବେହେରା ଓ ରତନ ବନି ଗଣେଶ ମଣ୍ଡଳଙ୍କ ସହିତ ସମସ୍ତ ଜିଲ୍ଲା ପଦାଧିକାରୀ ଓ ମଣ୍ଡଳ ପଦାଧିକାରୀ ଉପସ୍ଥିତ ଥିଲେ ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ ଏକେନ୍ ନ୍ୟୁଜ୍